Hey, look at the pachari, pachari, pachari. Can I be your star tonight? You fill my soul with light the day we met. I don't wanna leave your side, no. Have me by your side when the sun sets. खोला पैकेज मुझे कौन मगे देखिए देखिए आस आरती के परे कोतला केक खाए के छस मुई कहतली सेते मगे दीचू बोदे एसो अस मारो विष्ट पूरा को इवनिंग रे ब्लिंक इट रस छी एसो इंडिया इज लास्ट मिनट आठ वेसी आउडे कोंडे अस छै आपर माने माने संगे संगे दे दी रे जल्दी रेसी दे 5 मिनट दे दे 5 मिनट ने केसा मा इंस्टा मार बत 10 मिनट से 7 मिनट से आ ये सब दिन से तुम कोन करियो रे तमे कोन खायो जाने मोर में हाई एसिडिटी हे गिरि होचे आज माछो माछो पुडे इतला सखाळु मु सैंडविच बने थांती तू काय बने थलु चुप कर तो मन रे तो बहुत खुशी आज ही हमर हो पार्टी आछि कैडबरी चॉकलेट कुकीज तापर आछि कैडबरी केक्स चोको केक्स रे बिंगो आछि मेरेंगल सामे सब तक खाइ मेरेंगल से लेनु ले जाइसि तापर आछि कुकुरे प्रबल लंका किंतु लंकार चिप्स टा आज तीन तीन टा बाहर कर दे डिनर पाई काबुली छोला काबुली छोला तो तरकारी है संगे रुटी आओ पायस टी आज कल बेस पायस कर दे रखी दूसरी पायस देखिए पे खाई देते कौन खाबे कि आज तो लेस खाई मत बस उठे दौना चल गोटे झाड़ू दी जन जगह दी घरे तो मत हूँ सका सका आज उठी मुझे दसटा कहीं मोर बो कथा बहुत मन पड़ी मझे मझे एत दिन है बोस कथबार्ता हो पानी तो मत मान रात निद हो नाला कमी क्या नना गोटे स्वप्न देखिली स्वप्न देखिक जोटा हए नना संगे मुझे बुझीपी मुझे नना संगे क्लोज थी मानते नना को कैसे भल पाऊँ मुझे बुझीपी तो एमती मन पड़ा से कथा ही पानी भाभी बहुत चेष्टा कली गाँव रे भी फोन करी भाई पाख तो डायरेक्ट कॉल करी कल करना गोटे एमती सिचुएशन होता मोर मानते इच्छा नहीं मोर भूल थी मुझे भूल माननी किंतु जो मैंने मो संगे ये टाइप रले मैंने कॉल करने को इच्छा ही होनी मैंने मन छाड़गला जो टाइप रे गोटे मन छाड़ जावाटा मोर सांगे सांगे कि जहाँ मन बसते पूरा जीवन देदेवी किंतु जिते मन छाड़ जाए पूरा एकदम छाड़ जाए तो एमती रात मत टोटाली निद हो निद न होवर खाली नना को मुहटा भासी उड़ू नना आसी बस एमती सेपट घर तल घर स्वप्न टाक देखुची नना आसी बस एमती बहुत सारा है मानते कहते जहाँ भी कह कथा बो गए देखिए सब टाइप रहा नर्माल हेले कि गोटे लगुच तो हेलो फ्रेंड्स गुड मॉर्निंग एंड वेलकम बैक टू माय चैनल केमी अच्छा आपड़ सब आशा कर बहुत बढ़िया थी आम भी भल अच्छु मुझे विश न करते सब कथ तो से गुड मॉर्निंग जनईदी।
ଯେଉଁଟା କହିବାକୁ ଚାହୁଁଥିଲି, ମୋତେ ରାତିରେ ଟୋଟାଲି ନିଦ ହେଉନି। ମୁଁ ସକାଳ ବେଳା ମୋତେ ଟିକେ ନିଦ ହେଉଛି, ସକାଳେ ଶୋଉଛି ମାନେ ସାଢେ ଗୋଟେ ଦୁଇଟା କରିକି ଶୋଉଛି, ଉଠୁଛି ସାଢେ ଦଶଟା ଏଗାରଟା ହେଇଯାଉଛି। ଏବେ ତ ଜଷ୍ଟ ସାଢେ ଦଶଟାରେ ମୁଁ ଉଠିଲି, ଉଠିକି ଟିକେ ଚା ଆଉ ମୁଢ଼ି ମିକ୍ସଚର ଟିକେ ଖାଇଲି। ଚା ମୁଢ଼ି ମିକ୍ସଚର ଟିକେ ଖାଇକିରି ଏଇଟା ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପିଲାମାନେ ଆଜି ଝାଡ଼ୁ ଦେଉଛନ୍ତି, କହିଲେ ନିଦ ଟାବଲେଟ୍ ଖାଉଛି। ମୁଁ ନିଦ ଟାବଲେଟ୍ ଖାଇଲା ପରେ ନଅଟାରେ ନିଦ ଟାବଲେଟ୍ ଖାଉଛି, କିନ୍ତୁ ମୋତେ ନିଦ ହେଉନି। 0.5 ନା କ'ଣ ଏମିତି ଗୋଟେ ଟାବଲେଟ୍ର ମାନେ ପାୱାରଟା ଯେଉଁଟା ଡକ୍ଟର ପ୍ରେସ୍କ୍ରାଇବ୍ କରିଛନ୍ତି ମୋତେ, ସେଇଟା କିନ୍ତୁ ମୋତେ ନିଦଟା ଖାଇଲେ ନିଦ ହେଉନି ମୋତେ। ତ ସେଇଥିପାଇଁ ପେନ୍ କିଲର୍ ବି ଖାଉଛି, ପେଟରେ ପେନ୍ ହେଉଛି ମଝିରେ ମଝିରେ, ସେଇସବୁ ନେଇକରି ଟିକେ ଡିଷ୍ଟର୍ବ ରହୁଛୁ। ଭାତ ବସେଇ ଦେଇଛି, ଡାଲି ଫ୍ରିଜ୍ରେ ଅଛି, ଆଳୁ ଆଉ ବରଗୁଡ଼ି ଛୁଇଁକି ଆଜି ଭାଜିଦେବି। ବଡ଼ି ଯଦି ହେବ ଟିକେ ଭାଜିବି, ନହେଲେ ନାହିଁ ସେମିତି ଖାଇଦେବୁ। ଦେହ ବି ଭଲ ନାହିଁ ମୋର, ଖରା ଟିକେ ଟିକେ ଆସିଲାଣି, ଦେଖିଦେଉଛନ୍ତି ଖରା ଏଠି ଆସିଛି ଆମର ଏଠି। ତ ମୋତେ ସେ ଘରୁ ବାଦ ଦେଇକିରି ଏପଟ ଘରକୁ ନେଇ ଆସିଛନ୍ତି, ମୁଁ ଏପଟ ଘରେ କଥା ହେଉଛି। ସେ ଝାଡୁ ଦେଇସାରିଲେ ଆଜି ମୋତେ କହୁଛନ୍ତି ତମେ ରୋଷେଇ କରିବ, ଆମେ ଝାଡୁ ଦେବୁ। କହିଲେ ହଉ କର, କିନ୍ତୁ ଝଡ଼ାଝଡ଼ି ଆଜି କିଛି କରିନାହାନ୍ତି, ମାନେ ସିମ୍ପଲ ଖାଲି ଝାଡୁ ଦେଇଦେଇଛନ୍ତି। ପଢ଼ାଶୁଣା ସରିଲା, ଏବେ ଟିକେ ଏନ୍ଜୟସ୍ ଯାଇକିରି ଇଏ କରିବେ, ତାପରେ ସେମାନଙ୍କର କ୍ଲାସ୍ ଆଟେଣ୍ଡ କରିବାର ଅଛି। କାଲି ରାତିରେ ତ ବହୁତ ସାରା ମାନେ ହେଇଥିଲେ, ଯେଉଁ ବହୁତ ସାରା ଖାଇଦେଲୁ, ଆଉ 12ଟା ରାତି କରିକିରି ମୁଁ ଭିଡ଼ିଓଟା କରୁନି, ସବୁବେଳେ ଖାଇବା ପିଇବା ଦେଖିବା ଭିଡ଼ିଓ କରୁନି। ଗୋଟେ ବାଟିରେ ବାଟିଏ ପାଏସ୍, ତାପରେ ଯେତେ ସବୁ ସେ ଯେଉଁ କେକ୍ ରଖିଦେଇଥିଲା ମେଘା, ସେଥିରୁ ଗୋଟେ ଗୋଟେ ଖାଇଥିଲୁ, ତାପରେ ସବୁ ରଖିଦେଇଥିଲା ଲେଜ୍ ଗୁଡ଼ା ସବୁ ଖାଇଦେଇଥିଲି, କିନ୍ତୁ କେକ୍ ଆଉ ବିସ୍କେଟ୍ ସବୁ ଥିଲା। ସେ କେକ୍ ବିସ୍କେଟ୍ ଆମେ ସବୁ କାଲି ଖାଇଦେଇଛୁ, ଖାଲି ଖାଇଦେଇକିରି ବେଶୀ ମାନେ ଏସିଡ଼ିଟି ବେଶୀ ମୋର ହେଇଗଲା, ଆଉ ପେନ୍ଟା ବେଶୀ ହୁଏ, ମାନେ ଟିକିଏ ହେଭି ଖାଇଦେଉଛି। ଆଉ ମୋର ଆପଣମାନଙ୍କୁ ଆଗରୁ ବି କହିଛି, ମୋର ଷ୍ଟ୍ରେସ୍ ହେଲେ ମୁଁ ବହୁତ ଖାଇଦିଏ, ତ ସେଇଟା କଲାବେଳକୁ ଟିକିଏ ଅସୁବିଧା ମୋର ହେଉଛି, ଏମିତି ହେଉଛି। ଚାଲନ୍ତୁ ତାହେଲେ ଯିବା, କେମିତି କ'ଣ ଦିନଟା ଷ୍ଟାର୍ଟ ହେଉଛି ଦେଖିବା। ଏଇଠି ଦେଖନ୍ତୁ, ଏଇ ଷ୍ଟାଣ୍ଡଟାକୁ ମୁଁ ଖୋଲିକି ରଖିଦେଇଥିଲି ଝଡ଼ର ଭୟରେ, ଆଉ ଏଠି ବ୍ଲାଇଣ୍ଡ ଷ୍ଟାଣ୍ଡ ଏମିତି ପକେଇ ଦେଇଥିଲି, ଯାହା ହଉ ଝଡ଼ରେ କିଛି ଏତେ କିଛି କ୍ଷୟକ୍ଷତି ଆମର ହେଇନି, କାରଣ ଏଠି ଗ୍ଲାସ୍ ଡୋର୍ଟା ଅଛି। ଗ୍ଲାସ୍ ଡୋର୍ଟା ଗୋଟେ ଥର ଝଡ଼ରେ ଅଲରେଡ଼ି ଭାଙ୍ଗି ଯାଇଥିଲା, ମାନେ ଗ୍ଲାସ୍ଟା ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଏଠି ଆମେ ବ୍ଲାଇଣ୍ଡଟା ଲଗେଇ ଦେଇଛୁ। ଆଉ ତୁଳସୀ ଗଛକୁ ମୁଁ ଏଇଠି ରଖିଦେଇଛି, ତୁଳସୀ ଗଛ ଏଇ ଜାଗାକୁ ଉଠେଇ ଦେଇଛି, ଏମିତି ଗୋଟେ ପଟଟେ ମାରିଦେଇଥିଲି, ଆହୁରି ଉପରକୁ ତୁଳସୀ ଗଛଟାକୁ ଉଠେଇ ଦେଇଛି, କାହିଁକି ନା ଏଇ ଜାଗାରେ ସବୁକିଛି ଗଛ ରହିଲେ ଛୁଆଁଛୁଇଁ ହେଉଛି ତୁଳସୀ ଗଛ, ତ ସେଥିପାଇଁ ମୁଁ ଉପରକୁ ଟିକେ ଉଠେଇ ଦେଇଛି। ଏତେ ବେଶୀ ଖରା ଆସୁନି, କିନ୍ତୁ ହେଲେ ଯଦି ଅସୁବିଧା ହୁଏ ତ ମଝିରେ ଆଣି ଖରା ଦେଇଦେବ, ବରଂ ଉପରକୁ ଟେକି ଦେଇଛି। ତାପରେ ଡଷ୍ଟବିନ୍ଟା ଦେଖୁଛନ୍ତି, ଏଇଟା ମୁଁ ପୁରୀରୁ ଆଣିଥିଲି, ଏମ୍ ବଜାରରୁ କିଣିଥିଲି, ଏଇଟା 99 ରୁପିଜ୍ ପଡ଼ିଥିଲା। ଆଣିଥିଲି ମୁଁ କିଚେନ୍ ରୁମ୍ ପାଇଁ, କିନ୍ତୁ କିଚେନ୍ ରୁମ୍ରେ ମୋର ରଖିବା ପାଇଁ ଅସୁବିଧା, ତ ଏଠି ଠାକୁରଙ୍କୁ ଫୁଲ ଫୁଲ ଯେଉଁ ବାସି ପାଲଟା ଫୁଲ ଯେଉଁ ସେଇଟା ପଡ଼ୁଛି। ତାପରେ ଏଠି ହେଉଛି, ଏଠି ବି ଗୋଟେ ଷ୍ଟାଣ୍ଡ ସେମିତି ଦେଇଦେଇଛି, ଆଉ ଏଠି ସର୍ଫ ଡବା, ଆଉ ଏଠି କିରୋସିନ ଟିକେ ସ୍ପ୍ରେ କରୁଛି, କାରଣ କିରୋସିନ ଏ ଘରେ ବହୁତ ପିମ୍ପୁଡ଼ି। ଆଉ ଏଠି ଗୋଟେ ଛୋଟ ପୋଛାପୋଛି ପାଇଁ, ଡୁପ୍ଲେକ୍ ପୋଛାପୋଛି ପାଇଁ ଏଠି ଗୋଟେ କପଡ଼ାଟେ ରଖିଛି। ତାପରେ ସର୍ଫ ଡବା ତ ରଖିଛି, ଲିକ୍ୱିଡ ଡିଟର୍ଜେଣ୍ଟ ଡବା, ହୋମ୍ କ୍ଲିନର ଗୋଟେ ରଖିଛି, ଘର ଘର ପୋଛିଲା ଟାଇମ୍ରେ ଲାଗେ, ଏମିତି ହେଇକି ରହିଛି। ଆଉ ଏଇ ଯେଉଁ ବାଲିଟା ମାହି କରିଥିଲା, ଏଇ ଜାଗାରେ ହେଉଛି ମୁଁ ମନି ପ୍ଲାଣ୍ଟ ରଖିଛି। ତାପରେ ଭଲକରି ଆଣିଲେ ଗଛପତ୍ର ବେଶୀ କିଛି ମୁଁ ଲଗେଇବିନି, କାରଣ ଏ ଜାଗାଟା ଯେତେ ଖାଲି ରହିବ ସେତେ ସ୍ପେସ୍ ଟିକେ ଦରକାର ମୋତେ। ଗଛ ନ ଲଗେଇବାର କାରଣ ହେଉଛି ମାନେ କେୟାର ନେବାକୁ ପଡ଼ିବ, ଯେମିତି ମଣିଷର କେୟାର ନେବାକୁ ପଡ଼ିବ, ସେମିତି ଗଛ ପତ୍ର ବି କେୟାର ନେବାକୁ ପଡ଼େ, ଯେଉଁଟାକି ମୁଁ ଏବେ ମାନେ ପ୍ରସ୍ତୁତ ନୁହେଁ ଏସବୁ କରିବାକୁ। ଏତିକି ଅଛି, ଭଲ ଗୋଟେ ଟପ୍ଟେ ଆଣିକି ନିଶ୍ଚିନ୍ତ ତା ଉପରେ ରଖିବି। ପୁରୀରେ ଥିଲାବେଳେ ବିଶ୍ୱାସ କରିବିନି କେତେ ସାରା ମୋର ଗଛ ଉପର ଭାଉଜକୁ ଦେଇ ଆସିଥିଲି, ଭାଉଜ ବି ଭିଡ଼ିଓ ଦେଖୁଥିବେ, ଉପର ଘରେ ଜଣେ ଭାଉଜ ମହାଭାଇନା ରହୁଥିଲେ, ସେ ଭାଉଜ ମୋତେ ବହୁତ ଭଲ ପାଆନ୍ତି, ମୋତେ ନଣନ୍ଦ କରିଥିଲେ ସେ, କିନ୍ତୁ ତାଙ୍କ ଘରେ ମୁଁ ଦେଇ ଆସିଥିଲି। ମୁଁ ଭାଉଜ ଟିକେ ଦେଖାଦେଖି କରିଦେବ, କାରଣ ଆମେ ପୁରୀରେ ଯେଉଁ ଥିଲୁ ବଡ଼ ଘରଟାରେ ଥିଲୁ, ଆଉ ଫାଷ୍ଟ ଯେଉଁ ଘରେ ଥିଲୁ, ତାପରେ ଆମେ ଯାଇକି ରହିଲୁ ଗୋଟେ ଆପାର୍ଟମେଣ୍ଟରେ, ସେଇଟା ଛାତ ଉପରେ ଆଲାଉ କରିବେନି ହୁଏତ, ସେଇଥିପାଇଁ ଆମେ ନେଇଯାଇଥିଲୁ, ମାନେ ଛାଡ଼ିଦେଇ ଯାଇଥିଲି ଗଛପତ୍ର ସବୁ, ଭାଉଜ ଦେଖାଶୁଣା କରୁଥିଲା। ଆଉ ବଡ଼ ବଡ଼ ମନ୍ଦାର ଫୁଲ ଫୁଟୁଥିଲା, ବୋଉ ଖଣ୍ଡେ ଡାଳ ନେଇକିରି, ମୋର ମନେ ଅଛି ବୋଉ ଖଣ୍ଡେ ଡାଳ ନେଇକିରି ପୋତିଥିଲା, ମାନେ ଆମ ବାଡ଼ିଆରେ ଗାଁ ସାରା ଲୋକ ସେଇଠୁ ହିଁ ନେଉଥିଲେ। ଏବେ ତ ଆଉ କ'ଣ ହେଇଥିବ କ'ଣ ନାହିଁ ମୁଁ କହିପାରିବିନି, ଗାଁରେ କିନ୍ତୁ ବଡ଼ ଗଛ ହେଇଯାଇଥିଲା ଆମର, ଏଡ଼େ ଏଡ଼େ ମନ୍ଦାର ଫୁଲ ଫୁଟୁଥିଲା, ମାନେ 32 ପାଖୁଡ଼ା ଯେଉଁ ମନ୍ଦାର ଫୁଲ ନୁହଁ କି ସେଇ ଗଛ ମୋ ପାଖରେ ଥିଲା। ରଜନୀଗନ୍ଧା ବହୁତ ସାରା ଥିଲା, ବହୁତ ପ୍ରକାର କ୍ୱାଲିଟିର ଗଛ ଗୁଡ଼ାକ ସବୁ ଥିଲା, ଯୋଉଟାକି ଏଠି ସମ୍ଭବ ନୁହେଁ, ଛୋଟ ଛୋଟ ଜାଗାରେ ଗଛ ଲଗେଇଦେବା ତ ଅସୁବିଧା ହବ। ହେଇଗଲାଣି ତୁମର, ମୋତେ ଆଲାଉ କରିବ, ମୋତେ ଆଲାଉ ଟୋଟାଲ କହୁନାହାନ୍ତି ଘରକୁ, ମାନେ କି ଝାଡୁ ଦଉଛନ୍ତି ଭଗବାନଙ୍କୁ ଜଣା। ଦୁଇ ଜଣ ଯାଇ ବାହାରେ ବାହାରେ ଦୁଇ ଜଣ ଯାକ, ତ ଏମିତି ଯାହା ଝିଅ ଜନ୍ମ କରିଥିଲି ବୋଲି ମୋତେ ଟିକେ ହେଲ୍ପ କରିଦେଉଛନ୍ତି, ପୁଅମାନେ ଥିଲେ କ'ଣ କଥା କହୁନାହାନ୍ତି, ଗାଳି ଗୁଲ ମାଡ଼ ଦବା ଛଡ଼ା ଆଉ କିଛି ପୁଅମାନେ ଜାଣନ୍ତିନି।
ଝିଅ ମାନେ ଅଛନ୍ତି ବୋଲି ଆଜି ଟିକେ ହେଲ୍ପ କରିଦେଉଛନ୍ତି। ମୁଁ ସକାଳେ ଯୋଉ ଉଠିକି ଗାଧେଇ ପଡ଼ିଛି ଲେଟ୍ରେ ଉଠିକି ଇଏ ମତେ କଣ ଦେ କାଇଁ ଏବେ ଫେର ପୁଣି ଡ୍ରେସ ଆଣିକି ଦଉଛୁ କହିଲୁ ଅଲଗା କଣ ଗୋଟେ ଆଣିକି ଭଲ ଗୋଟେ କଣ ଦେଲୁନି ଖାଲି ମତେ ଜଳି ଉଠିବେ ଜଳି ଉଠିବେ ଯେ ମୁଁ ଯୋଉ କମେଣ୍ଟ ଖାଉଛି ମାନେ ଦୁର୍ଗା ପୂଜାରେ ଗୋଟେ କଥା କହୁଛି ଦୁର୍ଗା ପୂଜାରେ ବୟସ୍କ ବୟସ୍କ ଲୋକଙ୍କୁ ନେଇ ଆସିକିରି ଗ୍ରୁପରେ ମତେ କମେଣ୍ଟ ଦଉଛନ୍ତି ମାନେ ଯୋଉ ମାନେ ଯିଏ ଯାହା କହିଥାନ୍ତି ବି ତାଙ୍କର ରେଜଲ୍ଟ ସେ କିନ୍ତୁ ପାଆନ୍ତି ଏଇଟା କିନ୍ତୁ ସେ ପାଇବେ କିନ୍ତୁ ଦେଖନ୍ତୁ ମୁଁ ସାଜେ ମାନେ ଏଇ ଗୋଟେ ହେଲା ମୋର ଟାଇମ ଦୁର୍ଗା ପୂଜାରେ ମୁଁ ସାଜେ ଛୋଟବେଳଠୁ ମ୍ୟାରେଜ 16 ବର୍ଷରେ ମୁଁ ମ୍ୟାରେଜ୍ କଲି ତାପରେ ଛୁଆ ପିଲା 17-18 ବର୍ଷ ଭିତରେ ମୋର ବଡ ଝିଅ ହେଇଗଲା 20 ବର୍ଷ ଭିତରେ ସାନ ଝିଅ ହେଇଗଲା ତ ତାପରଠୁ ମୋ ଲାଇଫ ପୁରା ପୁରି ମାନେ ଗୋଟେ ବନ୍ଦ କମରା କହନ୍ତି ଯୋଉ ସେଇ ଟାଇପର ମାନେ ଆମେ ଏପଟ ସେପଟ ଖାଲି ଏପଟ ସେପଟ ଓଡ଼ିଶାରୁ କାଲକାଟା କାଲକାଟାରୁ ଓଡ଼ିଶା ଏମ୍ ସବୁ ଷ୍ଟାଇଲ ମୁଁ କରିବିନି ମୋର ଇଚ୍ଛା ହେଲା ମୋର ପିଲା ବଡ ହେଇଗଲେଣି ଏଣିକି ମୁଁ 40 ହେଇନି ମୋ ଛୁଆ ବଡ ହେଇଗଲେ ତ ଚାହିଁଥିଲେ ମେଘାର ହୁଏ ତ ମ୍ୟାରେଜ ହେଇଯିବ ମାନେ ମୁଁ ଯେମିତି ଫଟୋ ଉଠେଇବି ମୁଁ ଯେମିତି ଠିଆ ହେବି ତଥାପି ମାନେ ମନଶାନ୍ତି ହଉନି ୟାଙ୍କର ମୋର କେତେ ଷ୍ଟ୍ରେସ୍ ମୋ ବୋଉ ଦେହ ଖରାପ ମୋର ଘର ଫ୍ୟାମିଲି ମୋଠୁ ସାଇଡ ହେଇଗଲେ ଆହୁରି ଥିଲେ ମୋର କେତେ ଆହୁରି ମତେ ଲାଗିଥାନ୍ତା କି କଣ ଆମେ ତାଙ୍କ ଉପରେ କଥା ହଉନି ସେ ଯାହା ବି ଭଲରେ ଅଛନ୍ତି ଆଉ ବହୁତ କଥା ମାନେ ମୁଁ କହୁନି ତ ସେମାନେ କେମିତି ତମକୁ ଟର୍ଣ୍ଣ ମାରିବେ ତ ଏତେ ସବୁ ମାନେ ଭଲ ଲାଗୁନି ଏସବୁ ଜିନିଷ ଗୁଡାକ ଆଉ ସେ କ୍ଲାସି ନୁହଁ ସିମ୍ପଲ କଥା ହେଲା ଏତିକି ଭିଡିଓ କରୁଛୁ ପଛରେ ପଛରେ ପଛରେ